ହ୍ୟାଲୋ ସାଙ୍ଗମାନେ, welcome my mini blog. ଆପଣମାନେ ଜାଣିଥିବେ, ଯେମିତିକି ଡିଜେ ବାଜିଲେ ସମସ୍ତଙ୍କ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହୁଏ, ମୋ ମନ ବି ହୁଏ ପ୍ରସେସନ୍ ଦେଖିବା ପାଇଁ। କିନ୍ତୁ ସେଇ ପ୍ରସେସନ୍ ଦେଖିବା ପାଇଁ ଆମମାନଙ୍କର ସିନା ମନ ବହୁତ ଖୁସି ହୁଏ, କିନ୍ତୁ କିଛି ପଶୁ, କିଛି ପକ୍ଷୀମାନଙ୍କୁ ବହୁତ କଷ୍ଟ ବି ହୁଏ, ବହୁତ ଯନ୍ତ୍ରଣା ହୁଏ। ନା ସେ କହିପାରନ୍ତି, ନା ସହିପାରନ୍ତି, ନା କାହାକୁ ଦେଖେଇ ପାରନ୍ତି, ନା ସେ ଲୁଚେଇ ପାରନ୍ତି। ଯେମିତିକି ଏମାନେ ଦେଖନ୍ତୁ, ପ୍ରସେସନ୍ ଯାଉଛି ବୋଲି ଏମାନେ, ପ୍ରସେସନ୍ ଅଲରେଡ଼ି ଆମ ଘର ପାଖକୁ ଆସିନଥିଲା, ଏମାନେ ଦେଖନ୍ତୁ ସେ ଯାଇକି ତା ଇଏ ଭିତରେ ଲୁଚିଲାଣି ତ ଇଏ ଆସିକି ମୋତେ ଛାଡ଼ୁନି, ମୋ ପାଖରେ ବସିଛି। ତାପରେ ମୁଁ ତାକୁ ଘରେ ରଖିକି ଗଲି ପ୍ରସେସନ୍ ଦେଖିବା ପାଇଁ। କାରଣ ପ୍ରସେସନ୍ ଆସିବ ମାନେ ସମସ୍ତେ ଖୁସି ହୁଅନ୍ତି। ମୁଁ ବି ନିଜେ କହୁଛି, ମୁଁ ବି ଖୁସି ହୁଏ ବହୁତ। ପ୍ରସେସନ୍ କେଉଁ ପଟରେ ଆସିବ, ଆମ ପଟରେ ଆସିବ ନା ସେପଟରେ ଆସିବ, ମୁଁ ବି ବହୁତ ଖୁସି ହୁଏ। ମୋତେ ପ୍ରସେସନ୍ ଦେଖିବାକୁ ମୋତେ ବି ଖୁସି ଲାଗେ। କିନ୍ତୁ ସବୁ ଡଗ୍ ମାନେ ସେମିତି ନୁହନ୍ତି। ଯେଉଁମାନେ ଘରେ ରୁହନ୍ତି ବା ଯେଉଁମାନଙ୍କୁ ଘରେ ରଖାଯାଏ, ସେମାନଙ୍କର ଗୋଟେ ଏମିତି ହେଇଯାଏ, ସେ ସବୁ ବାଣ ହେଲା ବା ଡିଜେ ସାଉଣ୍ଡ ବା ମାଇକ୍ର ସାଉଣ୍ଡ ହେଲେ ତାଙ୍କୁ ଡର ଲାଗେ। ବା ଏଇ ଷଣ୍ଢ ମାନଙ୍କୁ ଦେଖିଲେ, ଆମ ଟିସୁ ତ ପୁରା ଭୁକେ, ଭାବେ ବୋଧେ ସତୁକିଆ ଷଣ୍ଢ କି କ'ଣ, ସେ ତାର ତାକୁ ଭୁକେ, ଡରେ। ଆଉ କିନ୍ତୁ ଏଇଟା ତ କହିହେବନି କି ହଁ ଆମେ ମଣିଷ, ଆମର ଖୁସି ଏଇଟା, ଆମେ ବନେଇ ମାନେ ଡିଜେ ଆଣିବା ବା ପ୍ରସେସନ୍ କରିବା। ଆଉ ଗୋଟେ କଥା ହେଉଛି, ମୁଁ ନେକ୍ସଟ ପାର୍ଟ 2ରେ ଛାଡ଼ିବି, ଆପଣମାନେ ଦେଖିବେ। ଡିଜେ ଆମ ଘର ପାଖକୁ ଆସିଛି ବୋଲି କବାଟ ଏତେ ଜୋର ସାଉଣ୍ଡ କରୁଛି, ମାନେ ଆପଣମାନେ ବିଶ୍ୱାସ କରିବେନି ସେଇଟା ସତରେ ଡିଜେ ସାଉଣ୍ଡରେ ହେଉଛି ଘରର କି ନୁହେଁ। ମାନେ ଏମିତି ସେ ସାଉଣ୍ଡ ହେଲା, ଲାଷ୍ଟକୁ ମୋତେ ସେ ଝରକାର ଡୋର୍ ଓପନ୍ କରିବାକୁ ପଡ଼ିଲା, ମାନେ ଖୋଲିବାକୁ ପଡ଼ିଲା। ତାପରେ ଯାଇକି ସେ ବନ୍ଦ ହେଲା। ଏମିତି ହଁ, ଡିଜେ ବଜାଅ, ଯିଏ ବି ଡିଜେ କରୁଛ ବଜାଅ, ଆମେ ଏଇଠି ରହିଲୁ। ହଁ, ଆମକୁ ଶୁଣିକି ମାନେ ଶୁଣିପାରିଲା ଭଳିଆ ହିଁ ବଜାଅ। ଏତେ ସାଉଣ୍ଡ ବନାଅନି କି ଡିଜେ ଆମର ଆସୁଥିବ ଉପର ବନ୍ଧ ଆଡ଼େ ଆସୁଥିବ, ଆମ ଘର ଦୁଲକୁଥିବ, ଏମିତି ଠିକ୍ ନୁହେଁ। ମୁଁ ମୋ କଥା କହୁଛି, ଡିଜେ ଆସିଲେ ବି ମୁଁ ସତରେ ମୁଁ ଦୂରେ ରୁହେ। ମାନେ ସତରେ ଆମର କିଛି ନହେଲେ ବି ଆମ ଯେମିତି ମାନେ ଦେହ କ'ଣ ହେଇଯାଏ। ଆଉ ଯେଉଁମାନେ ରୋଗ ବେମାର ଅଛନ୍ତି, ତାଙ୍କର ବି କିଛି ବି ହେଉଥିବ, ହାର୍ଟବିଟ୍ ଯେଉଁମାନଙ୍କର, ହାର୍ଟ ଆଟାକ୍ ଯେଉଁମାନଙ୍କର ପାଇଁ ଡିଜେ ସାଉଣ୍ଡ କମ୍ ଦେଇକି ବଜେଇଲେ ହିଁ ଭଲ ମୋ ହିସାବରେ।